ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଓଡ଼ିଶା ସରକାରଙ୍କ ଦ୍ୱାରା ଦିଆହେଇଥିବା ଏହି ସୁଭଦ୍ରା ଯୋଜନା ଏ ଫର୍ମଟିକୁ ଆମେ କିପରି ଭରିବା ଏବଂ କିପରି ଆବେଦନ କରିବା। ତ ପ୍ରଥମେ କହି ରଖିବି, ଏଇ ଫର୍ମଟା ଆମକୁ ଆମର ନିଜର କୌଣସି ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରରେ ନିଜର ଆଧାର କାର୍ଡ଼ ଦେଖାଇ ସମ୍ପୂର୍ଣ୍ଣ ମାଗଣାରେ ମିଳିପାରିବ, ଅଥବା ଆମେ ଏହାକୁ ଇଣ୍ଟରନେଟ୍ରୁ ମଧ୍ୟ ଡାଉନଲୋଡ଼୍ କରିପାରିବା। ଡାଉନଲୋଡ଼୍ କରି ଏହାର କଲର୍ ପ୍ରିଣ୍ଟ ଆଉଟ୍ କାଢ଼ି ଏହାକୁ ଭରିକି ମଧ୍ୟ ଆବେଦନ କରିପାରିବା। ତ ଏହାକୁ ଭରିବା ଆଗରୁ ମୁଁ କିଛିଟା ଆପଣଙ୍କୁ ପଏଣ୍ଟସ୍ ବତେଇବି, ଯେଉଁଟାକି ଆମେ ବେଳେବେଳେ ନଜରଅନ୍ଦାଜ କରିଦେଇଥାନ୍ତି, ଯେଉଁଥିପାଇଁ ଏ ଫର୍ମଟି ଭରିଲା ପରେ ଏହା କ୍ୟାନସଲ୍ ହୋଇଯିବାର ସମ୍ଭାବନା ଥାଏ। ତ ଏଥିରେ ଫ୍ରେଣ୍ଡସ୍ ଅଛି, ଯେମିତି ମୁଁ ଓଡ଼ିଶାର ବାସିନ୍ଦା ଅଟେ। ଏଇଟା ତ ଆମେ ସମସ୍ତେ ଯିଏ ଫର୍ମ ନେଇଛନ୍ତି, ଆଧାର କାର୍ଡ଼ ତାଙ୍କ ପାଖରେ ସେ ଆଭେଲେବଲ୍। ତା ସହିତ ଯିଏ ଭରିବେ ତାଙ୍କ ବୟସ 21ରୁ 60 ବର୍ଷ ହେଇଥିବା ଦରକାର। ସେ କିମ୍ବା ତାଙ୍କର କୌଣସି ବି ସେ କେବେ ବି ତାଙ୍କୁ 1500 ଟଙ୍କା ମାସକୁ, ଯେଉଁଟାକି କାଲକୁଲେସନ୍ କଲେ ବର୍ଷକୁ 18,000 ଟଙ୍କା ହେଇଯିବ, ତାଙ୍କୁ କୌଣସି ବେଳେ ତାଙ୍କୁ ଆର୍ଥିକ ସହାୟତା ମିଳିନଥିବ, ଯେଉଁଟାକି କେନ୍ଦ୍ର ସରକାର କି ରାଜ୍ୟ ସରକାରଙ୍କ ତ କୌଣସି ଯୋଜନା ପ୍ଲାନ୍ ହିସାବରେ। ତା ସହିତ ସେ କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟ ବର୍ତ୍ତମାନର କି ପୂର୍ବତନ ଏମ୍ପି କି ଏମ୍ଏଲ୍ଏ ହୋଇନଥିବେ। ସେ କିମ୍ବା ତାଙ୍କ ସଦସ୍ୟ କାହା କୌଣସି ମେମ୍ବରଙ୍କର ଇନକମ୍ ଟ୍ୟାକ୍ସ କେବେ ଭରା ହୋଇନଥିବ। ସେ କିମ୍ବା ତାଙ୍କର ସଦସ୍ୟ ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ପଞ୍ଚାୟତିରାଜରେ ନିର୍ବାଚିତ ଜନପ୍ରତି, ଯେପରି ସରପଞ୍ଚ, କାଉନସିଲର, ଏଇଭଳି ମେମ୍ବର ହୋଇନଥିବେ। ମୁଁ ସେ କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟ ଭାରତ ସରକାର କି ରାଜ୍ୟ ସରକାରଙ୍କ ଅଣ୍ଡରଟେକିଂ ଥିବା କୌଣସି ପ୍ରାଇଭେଟ୍ ସଂସ୍ଥା କି ର କୌଣସି କଣ୍ଟ୍ରାକ୍ଟରେ କର୍ମଚାରୀ ହୋଇନଥିବେ ତାଙ୍କ ଫ୍ୟାମିଲିର କୌଣସି ମେମ୍ବର। ତା ସହିତ ସେ କିମ୍ବା ତାଙ୍କ ଫ୍ୟାମିଲିର କୌଣସି ମେମ୍ବର, ଯିଏକି ତାଙ୍କ ରାସନ କାର୍ଡ଼ରେ ସବୁ ଲିଷ୍ଟରେ ଅଛନ୍ତି, ସେ ମେମ୍ବରମାନେ କୌଣସି ଗଭର୍ଣ୍ଣମେଣ୍ଟର ଅର୍ଗାନାଇଜେସନ୍, ଇନଷ୍ଟିଟ୍ୟୁସନରେ ସେ ସର୍ଭିସ୍ କରୁନଥିବେ। ତା ସହିତ ସେ କି ତାଙ୍କ ପରିବାରର କୌଣସି ମେମ୍ବରଙ୍କର 5 ଏକରରୁ ଜମି ନଥିବ, 10 ଏକରରୁ ଅଣଜଳସେଚିତ ଜମି ଏହା ମଧ୍ୟ ନଥିବ। ତା ସହିତ ଆଉ ଗୋଟେ ମେନ୍ ପଏଣ୍ଟ, ଆମେ ଯେଉଁଟା ଭୁଲି ଯାଆନ୍ତି ବେଳେବେଳେ ଫର୍ମ ଭରିଲା ବେଳେ, ଧ୍ୟାନ ରଖିବା, ସେ କିମ୍ବା ତାଙ୍କ ପରିବାର କୌଣସି ମେମ୍ବରଙ୍କର ଚାରି ଚକିଆ ଯାନ, ମୋଟର ଯାନ ନଥିବ, ଯେମିତି ଟ୍ରାକ୍ଟର ହେଉ, ଗାଡ଼ି, କାର୍ ହେଉ କି ଛୋଟ କମର୍ସିଆଲ ଭେହିକିଲ୍ ହେଉ, ଏହାସବୁ। ତା ସହିତ ଆଉ ଗୋଟେ ପଏଣ୍ଟ ହେଲା, ତାଙ୍କ ପରିବାରର ବର୍ଷକୁ ଇନକମ୍ 2.5 ଲକ୍ଷ ଟଙ୍କା, ବର୍ଷକୁ ଇନକମ୍ 2.5 ଲକ୍ଷ ଟଙ୍କାରୁ କମ୍ ହେଇଥିବା ଦରକାର। ତ ଏହିସବୁ ପଏଣ୍ଟସ୍ ଗୁଡ଼ାକ ଆମେ ଭରିଲା ବେଳେ ଧ୍ୟାନରେ ରଖିବା। ତା ସହିତ ଏ ଯେଉଁ ଫର୍ମଟି ଭରିଲା ବେଳେ ଆମେ ଦେଖିବା, ଏଠାରେ ଆଧାରର କାର୍ଡ଼ଟି ରଖିବା ପାଖରେ। ଆଧାରରେ ଯେପରି ନାମ ଓଡ଼ିଆରେ ଦିଆହେଇଛି, ତାକୁ ଅବିକଳ ସେଇଭଳି ଭରିବା ଏଠାରେ। ତା ସହିତ ଆଧାରର ସଂଖ୍ୟା, ଏହା ମଧ୍ୟ ଓଡ଼ିଆ ସଂଖ୍ୟାରେ ଲେଖିବା। ଏଇ କୋଠରୀ ଗୁଡ଼ା ଦିଆହେଇଛି। ଏଠାରେ ଆଧାରରେ ଯାହା ମେନସନ୍ କରାହେଇଛି, ସ୍ୱାମୀଙ୍କର ନାଁ କି ବାପାଙ୍କର ନାଁ, ସେଇ ଜାଗା ଏଇଟାରେ ଆଧାର ହିସାବରେ ହିଁ ଲେଖିବା। ଏଠି ଜନ୍ମ ତାରିଖ, ଦିନ, ମାସ, ବର୍ଷ ଦିଆହେଇଛି, ସେଇଟା ବି ମଧ୍ୟ ଆଧାର କାର୍ଡ଼ରେ ପୁରା ରହୁଛି। ସେଟାକୁ ଆମେ ଏଠୁ ଦେଖିକି ମାରିବା, ଭରିବା। ତାପରେ ଟିକ୍ ମାରିବା। ଏଠି ଜେନେରାଲ କାଷ୍ଟରେ ସାଧାରଣ, ଓବିସି, ଏସ୍ ସି, ଏସ୍ T ପାଇଁ ଯେପରି ଯାହାର ଅଛି, ସେଟାକୁ ଟିକ୍ ମାରିବା। ତା ସହିତ ଶାରୀରିକ ଭିନ୍ନକ୍ଷମ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଆପଣ କି ନୁହେଁ, ଏଠି ହଁ କି ନାଁରେ ମାରିବା। ତା ସହିତ ଆଧାରରେ ଯେଉଁ ମୋବାଇଲଟି କନେକ୍ସନ୍ ଅଛି, ସେ ମୋବାଇଲ ନମ୍ବର ମେନସନ୍ କରିବା। ଆଉ ଘରେ ଥିବା ଆଉ କାହାର ମୋବାଇଲ ନମ୍ବର ମଧ୍ୟ ଆମେ ଏଠାରେ ମେନସନ୍ କରିପାରିବା। ତା ସହିତ ଏଠାରେ ଜିଲ୍ଲା, ଯଦି ଆପଣ ଗ୍ରାମାଞ୍ଚଳରେ ରହୁଛନ୍ତି ତାହେଲେ ଗ୍ରାମାଞ୍ଚଳର ଡିଟେଲ୍ସ ଏଠି ଭରିବା, ସହରାଞ୍ଚଳରେ ରହୁଥିଲେ ସହରାଞ୍ଚଳର ଡିଟେଲ୍ ଭରିବା। ଆଉ ଏଠାରେ ଦେଇଛି ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ତ ଏଠାରେ ଆମେ ଆଧାର ସହିତ ଲିଙ୍କ ହେଇକି ଯେଉଁ ବ୍ୟାଙ୍କ ଅଛି ଖାତା, ସେ ବ୍ୟାଙ୍କର ନାଁ, ଯେମିତି ଷ୍ଟେଟ୍ ବ୍ୟାଙ୍କରେ ଥିଲେ ଆକାଉଣ୍ଟ ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କୋଣ ତା'ର ଜାଗାର ନାଁ, କି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ନାଁ ପ୍ଲସ୍ ତା'ର ଜାଗାର ନାଁ, ଏଟାକୁ ଭରିକି ଏଠାରେ ଅଣ୍ଡରଟେକିଂରେ ମଧ୍ୟ ଏଗୁଡ଼ାକୁ ଟିକ୍ ମାରିବା। ଟିକ୍ ମାରିଲା ପରେ ଏଠି ଦସ୍ତଖତ କରି, ଡେଟ୍ ପକାଇ ଏହାକୁ କୌଣସି ନିକଟସ୍ଥ ଜନ ସେବା କେନ୍ଦ୍ରରେ ଆମେ ନେଇକି ଆପ୍ଲାଏ କରିପାରିବା। ତ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଏହାକୁ ଲାଇକ୍ କରି ଆପଣଙ୍କୁ ଫରୱାର୍ଡ଼ କରିବେ, ଅନ୍ୟମାନ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you.